ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଏକ ଗୋଟେ ଭଲ ଡିଜିଜ୍ ଉପରେ ଡିସ୍କସନ୍ କରିବାକୁ ଯାଉଛି, ଯେଉଁ ଡିଜିଜ୍ଟା ଯେଉଁ ଆମ ସ୍କୁଲ ଗୋଇଂ ପିଲାମାନଙ୍କର ବେଶୀ ପ୍ରୋବ୍ଲେମ୍ ଆଉ ତାଙ୍କର ନିହାତି ଦରକାର ସେ ଡିଜିଜ୍ର ଉପକାରିତା। ସେ ଡିଜିଜ୍ ହେଲା ଆମର ମୁଣ୍ଡରେ ଉଙ୍କୁଣି। ତାର କେମିତି ଆମେ ଟ୍ରିଟମେଣ୍ଟ କରିବା, ଦେଖିବା। ପ୍ରଥମେ ମୁଣ୍ଡରେ ଉଙ୍କୁଣି ହେଇଛି ନା ନାହିଁ, ଉଙ୍କୁଣିର କାରଣ କ'ଣ? ଆମ ଜାଣିଛନ୍ତି, ଆମ ସ୍କୁଲ ଗୋଇଂ ଛୁଆ, ସେ ତ ଗୋଟେ ରୁମ୍ରେ 40-50 ପିଲା କ୍ଲାସ୍ରେ ବସିବେ, 20-30 ପିଲା। ଉଙ୍କୁଣି ତ ଜାଣିଛନ୍ତି, କେବେ ଗୋଟାଏ ଘରେ ରହିବେନି ସିଏ। ସେ କଥାରେ ଅଛି, ସାତ ନଈ ପାର ହେଇକି ବି ଉଙ୍କୁଣି ପାର ହେଇଯିବେ। ସେଥିପାଇଁ ଉଙ୍କୁଣି ଜଣଙ୍କ ମୁଣ୍ଡରେ ହେଲେ, ଯିଏ ସ୍କୁଲ ଯାଉଛନ୍ତି, କମ୍ପଲସରି ସବୁ ସାଙ୍ଗସାଥିମାନଙ୍କର ହେବ। ଆଉ ସାଙ୍ଗସାଥିମାନଙ୍କ ଠାରୁ ଉଙ୍କୁଣି ଆଣିକି ଘରେ ବାପା ବୋଉମାନଙ୍କ ମଧ୍ୟରେ ବାଣ୍ଟିବେ। ବାପା ବୋଉ ବାଣ୍ଟି ପରିବାର ସମସ୍ତଙ୍କ ମୁଣ୍ଡରେ ଉଙ୍କୁଣି ହେବ। ଆଉ ଉଙ୍କୁଣି ସେଠୁ ମୁଣ୍ଡରେ ବଢ଼ିବେ ଆଉ କୁଣ୍ଡେଇ ହେବ, ହାତ ଆଉ କୁଆଡ଼େ ନ ଯାଇ ମୁଣ୍ଡରେ ରହିବ। ଆଉ ତାର ଆଜି ମୋର ପ୍ରତିକାର କେମିତି କରାହେବ, ତା ପାଇଁ ମୁଁ ଗୋଟେ ନୂଆ ମେଡ଼ିସିନ ଆପଣଙ୍କୁ କହିବି। ଉଙ୍କୁଣି ଯଦି ହେଇଛି ଆପଣଙ୍କ ମୁଣ୍ଡରେ, ପ୍ରଥମେ ଆପଣ କ'ଣ କରିବେ? ଆମର ଗାମା ବେଞ୍ଜିନ୍ ହେକ୍ସାକ୍ଲୋରାଇଡ଼୍ ଲୋସନ୍ ଗୋଟେ ଆମର ଡାକ୍ତରଖାନାରେ ମିଳୁଛି। ଦେଖନ୍ତୁ, ଗାମା ବେଞ୍ଜିନ୍ ହେକ୍ସାକ୍ଲୋରାଇଡ଼୍ ଲୋସନ୍। ଏଇ ଲୋସନ୍ଟାକୁ କ'ଣ କରିବେ ଆପଣ? ରାତିରେ ଯେତେବେଳେ ଶୋଇବେ, ରାତିରେ କ'ଣ କରିବେ ନା, ଆପଣଙ୍କ ସ୍କାଲ୍ପରେ, ଟୋଟାଲ୍ ହେୟାରରେ ଲଗେଇବେନି, ଏଗୁଡ଼ା ଏଣ୍ଡ ପାର୍ଟରେ ଲଗେଇବେନି। ଫାଷ୍ଟ କ'ଣ କରିବେ ନା, ଆପଣ ଚୁଟିକି ଆପଣ ଘରେ କାହାକୁ, ମା ଯିଏ ବି ଲଗେଇବେ, ତା ମାଆଙ୍କୁ କହିବେ, କେରା କେରା କରିକି ଏମିତି ସ୍କାଲ୍ପରେ ସବୁ ଏମିତି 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 କେରା କରିକି ଲଗେଇବେ। ଯାହାଫଳରେ କି ସେ ଉଙ୍କୁଣି ଗୁଡ଼ାକ ଆମର ଆକ୍ଚୁଆଲି ଆମର ଏଇ ସ୍କାଲ୍ପରେ ରୁହନ୍ତି, ତଳ ପାର୍ଟରେ ହିଁ, ସ୍କିନ୍ରେ ରୁହନ୍ତି, ସେ ଚୁଟିରେ ହିଁ ରୁହନ୍ତିନି। ଏ ସ୍କାଲ୍ପରେ ଲଗେଇଲେ ଉଙ୍କୁଣିମାନଙ୍କ ଯେଉଁ ବେସ୍ରେ ଯେଉଁମାନେ ସବୁ ଥାଆନ୍ତି, ସେମାନେ କ'ଣ କରିବେ ନା, ଜଲ୍ଦି ମରିଯିବେ। ଆଉ କେତେ ଲୋକ ଅଛନ୍ତି, ସ୍କାଲ୍ପରେ ନ ଲଗେଇ ସେମାନେ କ'ଣ କରନ୍ତି? ହେୟାର ବେସ୍ରେ ଲଗେଇବେ। ହେୟାର ବେସ୍ରେ ଲଗେଇଲେ ଚୁଟି ନଷ୍ଟ ହୋଇଯିବ ଆଉ ହେୟାର ଫଲ୍ ବହୁତ ହେବ। ଏଇ ଗାମା ବେଞ୍ଜିନ୍ରେ ବି ମେ ବି ହେୟାର ଫଲ୍ ହେଇପାରେ। ଆର ସାଇଡ଼୍ ଇଫେକ୍ଟ ହେଲା ହେୟାର ଫଲ୍ ହେଇପାରେ। କିନ୍ତୁ ଆପଣ ଉଙ୍କୁଣିକୁ ପ୍ରିଭେଣ୍ଟ କରିବାକୁ ଆପଣ ସ୍କାଲ୍ପରେ ଲଗେଇବେ। ସବୁଆଡ଼େ ଏମିତି ଧୀରେ ଧୀରେ ଲଗେଇକି, କ୍ୟାପ୍ ଦେଇକି, ମୁଣ୍ଡରେ କ୍ୟାପ୍ ଗୋଟେ ଦେଇକି, ଭଲସେ ପ୍ୟାକ୍ କରିକି ରାତିରେ ଶୋଇବେ। ରାତିରେ ଶୋଇବେ, ସକାଳେ ଉଠିକି ଆଗ ହେଡ଼୍କୁ ଭଲସେ ୱାଶ୍ କରିବେ। ତାପରେ ଆପଣ ଯାଇକି ଯାହା କାମ, ନିତ୍ୟଦିନ କାମ ଯାହା କରିବା କଥା କରିବେ। ନହେଲେ ମୁଣ୍ଡରେ ଲଗେଇକି କିଛି ଖରାକୁ ଯିବେନି କି ହାତ କଣ୍ଟାକ୍ଟ କରିକି ପାଟିରେ, ଆଖିରେ ମାରିବେନି। ହେଲା, ଏଇଟା ମାରିଲେ ଆଖି ଇରିଟେସନ୍ କରିବ, ମାଉଥ୍ ଇରିଟେସନ୍ କରିବ, ସେଥିପାଇଁ ସ୍କିନ୍ ଇରିଟେସନ୍ କରିବ। ସେଥିପାଇଁ ପ୍ରଥମେ ଆପଣ ମର୍ଣ୍ଣିଂରେ ଉଠିକି, ରାତିରେ ଲଗେଇବେ, ମର୍ଣ୍ଣିଂରେ ଉଠି ହେଡ଼୍ ସ୍କାଲ୍ପକୁ ଧୋଇବେ। ଏକାଥରେ ଉଙ୍କୁଣି ସଫା, ସବୁ ଅଳିଆ ସଫା। ରହିଲି, ନମସ୍କାର। ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ।